দশরথ অপুত্রিকা দচর মুক্তি পাই মহাভাগ্যবান ঋষ্যশৃঙ্গ মুনিঙ্ক আশীর্বাদরু মোর তিনি রানী গর্ভরু চারিসুত লাভ করিছি আজি কি মোর বড় আনন্দর দিন বিশ্বামিত্র ঋষি জাগ রক্ষা করি মোর জ্যেষ্ঠ পুত্র মিজুলা দেশ জনক ঋষিক কন্যা সায়মনরে শিবধর্ম ভগ্ন করি মা জানকীকে পত্নী পদে গ্রহণ করি লেউটি আসুচন্তি মোরি কূলকে মিথিলা দেশ জনকী মহর্ষিঙ্ক কন্যাকে পুত্রবধ রূপে পাই মু আজি ধন্য হয়েছি এণু মনরে মোর কল্পনা আজি অযোধ্যার সমস্ত প্রজাকে ডকাই উপস্থিত প্রজামানঙ্ক সম্মুখরে আজি মু মোর রামচন্দ্রকে অভিষেক করাই মু নিশ্চিন্তরে কাল হরণ করিবি হ নিশ্চিন্তরে কাল হরণ করিবি ରାଇଜ ସାରା ତମ ତମ ନାଗର ବାଜି ଉଠିଲାଣି ଆଉ କ'ଣ କହିବି
କହିଲା ବେଳକୁ ତମ ଛାତିଟା ଫାଟି ଯାଇଥିବ। କହ ମନ୍ଥରା, କହୁଛି ପରା ରାମ ରାଜା ହେବ। କାଲି ଅଭିଷେକ ଉତ୍ସବରେ ଅଧିବାସୀ ଦେଖୁନା ରାଇଜ ସାରା କେମିତି ତଳ ପଡ଼ିଲାଣି। ବଡ଼ ରାଣୀଙ୍କ ପରା ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କ'ଣ କମ କଥା? ରାମଙ୍କର ରାଜା ହେବ, ଆ ମୋତେ ବଡ଼ ଶୁଭ ଖବର ଟିଏ ଦେଲୁ ନ ମନ୍ଥରା। ଆ ମୋ ମନରେ କି ଆନନ୍ଦ ଆନନ୍ଦ ହେଉଥିବ ହେଉଥିବ। ମୋତେ ତୁ ଶୁଭ ଖବର ଟିଏ ଦେଲୁ ମନ୍ଥରା। ଏ ନେ ଏ ରତ୍ନ ହାରଟି ଉପହାର ନେ। ନାଇଁ ନାଇଁ, ହାର ଉପହାର ନେବି। ମୁଁ ମରିଯାଇଛି ଲୋ ମା, କାହିଁକି ମୋ ରାମ ରାଜା ହେବ? ତୁମର ହେଲା କ'ଣ? ତୁମ ପୁଅ ଭରତ ମନରେ କେତେ ଦୁଃଖ ହେଉନଥିବ ଲୋ ମା, କାହିଁକି ପଳା କପାଳି ମନ୍ଥରା। ରାମ ମୋର ଭରତ ଠାରୁ ଅଧିକ। ତୁମ ମୋର ତ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି। ଖାଲି କହ ଉଠୁଛି, ଆଖିରୁ ଲୁହ ଝରୁଛି, ଆଉ କ'ଣ କହିବି ରାଣୀ ମା? ବଡ଼ ରାଣୀ ହେବ, ବଡ଼ ରାଣୀ, ବଡ଼ ରାଣୀ ରାଜମାତା ହେବେ। ତୁମେ କ'ଣ ହେବ ଯେ ଏତେ ଆନନ୍ଦ? ଆଏ ରାଣୀ ମା, ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ଦାମ ଆଗରୁ ଚାଲିଯା। ମୋ ସରଳ ମନରେ ତୁ ଆଉ ବିଷ ଢାଳି ଦିଅ ନା। ରାମ ରାଜା ହେଉ, ଆଉ ମୋ ପୁତ୍ର ଭରତ ଚିରଦିନ ଦାସ ହୋଇ ରହୁ। କ'ଣ କହିଲ ରାଣୀ ମା? ମହଲା ସୌତୁଣି ପୁଅ ରାଜା ହେବ, ଆନନ୍ଦ କେତେ ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହେଉ, ଆଉ ତୁମ ପୁତ୍ର ଭରତ ତାର ସେବା କର, ସେଥିରେ ଯାଏ କେତେ ଆସେ କେତେ। କହିବ ରାଣୀ ମା, ଏ ରାଇଜଟା ପର ସ୍ୱାର୍ଥରେ ଭରତି। ନିଃସ୍ୱାର୍ଥ ବୋଲି ଗୋଟାଏ ଜିନିଷ କ'ଣ ଅଛି? କ'ଣ ରାଣୀ ମା, ଏମିତି ଅନାଇ ରହିଲେ କାହିଁକି? ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇଯାଉଛୁ ମନ୍ଥରା, କେଉଁଆଡ଼େ ଟାଣି ନେଇଯାଉଛୁ? କେଉଁଆଡ଼େ ଟାଣି ନେଇଯାଉଛି ମୋ କ'ଣ? ମୁଁ ବୁଝିଲ ରାଣୀ ମା, ମୁଁ କ'ଣ ତମର ଅଣହିତ କଥା କହୁଥିଲି କି? ଆପଣ ସାର୍ଥକୁ କିଏ ଭଲ ଦେଖେ ନାହିଁ ମୋ ଦିଅ ଦେବତା ପ୍ରାଠି ଭୋଗ ନ କଲେ ବର ଦିଅନ୍ତି ନାହିଁ। ହେଉ ବୁଝିଲି, ହେଲେ ତୁ କ'ଣ କହୁଛୁ? କହୁଛି ପରା ରାମ ରାଜା ହେଉଛନ୍ତି, ଦେଖୁନା ରାଜ ସାରା କେମିତି ଚହଳ ପଡ଼ିଲାନି। ତା ପାଇଁ ପରା କେତେ ସଜବାଦ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାକୁ ରାଜା କରାଇଲେ, ସେଥିରେ ମୁଁ କ'ଣ କରିପାରିବି? ମହଲା କ'ଣ କରିପାରିବ? କଥାଟାକୁ ଅଲଟାବାକୁ ଚେଷ୍ଟା କଲେ ତାହେଲେ ମୋତେ ବୁଦ୍ଧି ଦେ ମନ୍ଥରା, ମୁଁ କ'ଣ କରିବି? ମୋତେ ତୁ ବୁଦ୍ଧି ଦେ, ତୁ ଯାହା କହିବୁ ମୁଁ ଠିକ୍ ସେୟା କରିବି। ମୋତେ ଉପାୟ ବତାଇ ଦେ ମନ୍ଥରା, ମୋତେ ଉପାୟ ବତାଇ ଦେ। କରିବଟି ରାଣୀ ମା,
ମହରାଣ ନିଶ୍ଚୟ କରିବ ଟି? ହଁ ନିଶ୍ଚୟ କରିବି, ଭରତ ରାଣ ଖାଇ କହୁଛି, ମୁଁ ନିଶ୍ଚୟ ସେୟା କରିବି। ମୋତେ ଉପାୟ ବତାଇ ଦେ ମଥୁରା, ମୋତେ ଉପାୟ ବତାଇ ଦେ। ମହାରାଜା ପରା ତମକୁ ଦୁଇଟି ବର ଜାତିଥିଲେ, ହେଲେ ମନ୍ଥରା ରାମର ଅଭିଷେକ ବନ୍ଦ ହେବ, ଆଉ ଭରତ ଅଯୋଧ୍ୟାର ରାଜା ହେବ। ଅଯୋଧ୍ୟା ମନ୍ଥନ ଭାବନା କାହିଁକି ମୋର ଆଣିବା? କହ କହ ମନ୍ଥରା, ମୁଁ କି ଉପାୟ କରିବି? ମଲା ସମ୍ବରାସୁର ଯୁଦ୍ଧ ମହାରାଜ ପରା ତମକୁ ଦୁଇଟି ବର ଜାତିଥିଲେ, ମାଗୁନ? ହଁ ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗି ନେବି। ହେଲେ କହିଲୁ ମନ୍ଥରା କି କି ବର ମାଗିବି? ପ୍ରଥମ ବର ଭରତ ଅଯୋଧ୍ୟାର ରାଜା ହେବ। ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବ। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନକୁ ଯିବ, ଆଉ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ମନେ ରହିଲା ପିଲାଣୀ ମା? ମନ୍ଥରା ମୋର ଠିକ ମନେ ରହିଲା। ଭରତ ରାଜା ହେବ, ଆଉ ରାମ ବନକୁ ଯିବ, ଏଇଠି ରାଣୀ ମା ମନେ ରହିଲା କି? ହଁ ମୋର ଠିକ ମନେ ରହିଲା। କାଇଁ କହିଲ କହିଲ ବର ଦୁଇଟି କହିଲ? ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହେବ, ମୋ ପୁତ୍ର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ରାଣୀମା ରାଜା ଆସୁଛନ୍ତି, ଠିକ ସୁଯୋଗ, ମଳୁ ଲଡ଼ୁ ଥାଏ ଯାହା, ବୈଦ କହିଲା ତାହା। ଏତିକି ବେଳେ ବର ଦୁଇଟି ମାଗି ନେବ, ହେଲେ ରାଣୀମା ମୁଁ ଆସୁଛି। ହେଲେ ରାଣୀମା ବର ଦୁଇଟି କଥା ମନେ ରହିଲା କି? ମୋର ଠିକ ମନେ ରହିଲା। ତାହେଲେ ମୁଁ ଯାଉଛି। ଚକାଟଳ ହେ ପାରି କର, ଚକାଟଳ ହେ ପାରି କର।
ଆଜି ତୁମର କ'ଣ ହୋଇଛି? ସେ ତୁମକୁ କ'ଣ କିଛି କହିଅଛି କି? ତୁମେ ଏପରି ମନ ଦୁଃଖ କରିଛ କାହିଁକି? କାଲି ପରା ଅଯୋଧ୍ୟା ସିଂହାସନରେ ରାମ ମୋର ଅଭିଷେକ ହେବ, ଆମର ମହା ଆନନ୍ଦର ଦିନ। ତୁମେ ଏମିତି ମନ ଦୁଃଖ କରି ରହିଛ କାହିଁକି? କୁହ, ମନ ଖୋଲି କୁହ, ମୁଁ ତା ପୂରଣ କରିବି। ଆପଣ ଯେତେବେଳେ ସମ୍ରାସୁର ବୋଧ କରି କ୍ଳାନ୍ତ ହୋଇ ଫେରିଆସିଲେ, ମୁଁ ଆପଣଙ୍କ ସେବା ଶୁଶ୍ରତା କରି ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଜାତିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଦରକାର ବେଳେ ମାଗିନେବି। ହଁ ରାଜୀ, ମୁଁ ସତ୍ୟ କରିଛି, ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କାଲି ରାମ ରାଜା ହେବ, ଆଉ ମୋ ପ୍ରାଣପ୍ରିୟ ରାଣୀକୁ ବର ପ୍ରାପ୍ତ କରିବି। ଏ ତ ମୋର ବଡ଼ ଆନନ୍ଦର ଦିନ। ଭାଗ ରାଣୀ, ନିଶ୍ଚୟ ପ୍ରଦାନ କରିବି। କାଲି ତ ରାମ ରାଜା ହେବେ, ଆଉ ମୋତେ ବର କିପରି ଦେବେ ଆପଣ? ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ଭାଗ, ତୁମର ଯାହା ଇଚ୍ଛା ତା ମାଗି ନିଅ, ମୁଁ ପ୍ରସ୍ତୁତ ଅଛି। କିନ୍ତୁ କିଛି ଭାବିବେ ନାହିଁ ତ? ନା, ଭାବିବାର କ'ଣ ଅଛି, ମାଗି ନିଅ, ଏଇ ମୁହୂର୍ତ୍ତରେ ଦେବାକୁ ରହିଛି ମୁଁ ପ୍ରସ୍ତୁତ। ତେବେ ଦେବ ତ? ହଁ, ନିଶ୍ଚୟ ଦେବି, ଆଉ ଭାବୁ ଦେଖ। ତେବେ ଦେଖନ୍ତୁ ମହାରାଜ, ମୋର ପ୍ରଥମ ବରରେ ଭରତ ରାଜ୍ୟ ଅଭିଷେକ ହେବ। ଆଉ ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। কি বর মাগিল কইকে, অন্য বর মাগ, মাত্র এ বর মু দেই পারিবি নাই। মো প্রাণপ্রিয় রামকু মু বনবাস ছাড়ি পারিবি নাই। কে চালি গলে, কে চালি গলে মো পিণ্ডরে আউ কোন প্রাণ রহিব? ଆଉ ପ୍ରାଣ ରହିବ କହିକି ତୁମେ ଅନ୍ୟ ବର ମାଗ, ଆଉ ଏ ବର ଚାହୁଁ ନା। ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ଏକ ବରେ ରାମ 14 ବର୍ଷ ବନବାସ ଯିବ, ଆଉ ଅନ୍ୟ ବରେ ଭରତର ରାଜ୍ୟ ଅଭିଷେକ ହେବ। କହିକି ମୋ ରାମ ତୋର କି ଦୋଷ କରିଥିଲା, ତାକୁ ତୁମେ ବନବାସ ଦଣ୍ଡ ଦେଉଛ? ସେ ଚାଲିଗଲେ, ସେ ଚାଲିଗଲେ ମୁଁ ଆପଣ ଜୀବନ ଧରି ବଞ୍ଚିପାରିବି ନା। କହିକି ମୋ ପ୍ରାଣପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସତ୍ୟରେ ଆବଦ୍ଧ ତୁମେ ରାଜା, ଏ ଦୁଇଟି ବର ଦେବ କି ନାହିଁ? କହିକି ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ରାମ ସ୍ନେହର ଦୁଲାଳ କିପରି ଦେବି ଏ ନିଷ୍ଠୁର ଆଦେଶ? ନ ପାରିବି ରାଣୀ, ଅନ୍ୟ ବରକର ପ୍ରାର୍ଥନା। ମୋ ପିତା ହୋଇ ସନ୍ତାନେ କିପରି ପଠାଇବି ଗଲେ? କହିକି ନ କାନ୍ଦେ କି ପ୍ରାଣ ଦେବ?
ଅନୁରୋଧ, ତୁମ ସ୍ୱାମୀଙ୍କ ଅନୁରୋଧ, ମାଗ ଅନ୍ୟ ବର। ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ଓହୋ, ଓ ରାଜା, ସ୍ନେହ ବଶ ଯଦି ସତ୍ୟ ଦେବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତ୍ୟ ରସା ତଳେ ସମସ୍ତରେ କହିବେ ସକଳ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କେ ହେବ କଳୁଷିତ ଅଯୋଧ୍ୟା ସତ୍ୟର ମୂର୍ତ୍ତି। ପାରିବି ନାହିଁ ରାକ୍ଷସୀ, ସତ୍ୟ ବୁଢ଼ ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ମୁଁ ସେବକ। ଚିର ପରେ ରଖିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡ। ରାମ ମୋ ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ। ନା ନା କହିକି ନ ପାରିବି ତାହା, ବାକ୍ୟ ମୋର ହୁଏ ସତଚୂର୍ଣ୍ଣ। କ'ଣ କରିବି, କି ଉପାୟ ମୋର, କହିକି ବଞ୍ଚାଅ ସ୍ୱାମୀକୁ ତୁମର। ସତ୍ୟ ଭଙ୍ଗ କଲେ କର ରାଜା, ମାତ୍ର ନ ଚାହେ ଅନ୍ୟ ବର କିଛି। କେଉଁଠାକୁ ଯିବି, ଏହି ଯେ ଜଳି ଉଠେ ସୀତାର ଅନର, ଚାନ୍ଦମୟ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାନା। କହିକି ରାକ୍ଷସୀ ଦାନବୀ ସ୍ୱର୍ଗ ସମୟ ଅଯୋଧ୍ୟାକୁ ମୋର ସରକାର କରିବାକୁ କାହିଁକି ଏତେ ଅଧୀରତା? ସତ୍ୟରେ ସତ୍ୟବୋଧ ମୁଇଁ ଭଗବାନ, ଏ କ'ଣ କଲ, ଏ କ'ଣ କଲ ଭଗବାନ, ଅଗାତ ସିନ୍ଧୁ ଜଳେ ବଢାଇ ଦେଲ ମୋ ରକ୍ତ ଭରା ତରି। ଏ ରାକ୍ଷସୀର ମାୟା ମୁଁ ଜାଣିନଥିଲି, ସତ୍ୟ ଧର୍ମ ହେଉ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିନ୍ନିମ। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର ବନ୍ଦ କର ଏ ଆନନ୍ଦ ଉତ୍ସବ, ମୋ ପ୍ରାଣର ରାମ ଜୀବ ବନବାସ। ବନ୍ଦ କର ବନ୍ଦ କର, ଅଯୋଧ୍ୟା ମନ୍ଥର ଆଶା ପୂରିବ ମୋହର।
ସରାଣୀ ମା ଯିବା ଆସ ଚାଲ ମନ୍ତରା।